ଭଲ ଲୋକ କେମିତି ଜାଣିବା? ଗୋଟେ ଆଶ୍ଚର୍ଯ୍ୟ। ଆହୁ ବତ ବିଚିତ୍ରାଣି ଚରିତ୍ରାଣି ମହାତ୍ମନଂ ଲକ୍ଷ୍ମୀ ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ। ଅର୍ଥ, ଦେଖ କେତେ ବିଚିତ୍ର ଅଟେ ମହାତ୍ମା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଲକ୍ଷ୍ମୀ ତୃଣାୟ ମନନ୍ତେ, ଯେଉଁ ଧନକୁ ପ୍ରାପ୍ତ କରିବା ପାଇଁ ଆମେ ଜୀବନ ସାରା ଚେଷ୍ଟା କରିଥାଉ, ଯେଉଁ ଧନ ପାଇଁ ଗୋଟେ ସଂସାରୀ ସଦାବେଳେ ଚେଷ୍ଟା କରି ଲାଗିଥାଏ କିଭଳି ସେ ରୋଜଗାର କରିବ, କିଭଳି ସେ ଧନ ପ୍ରାପ୍ତ କରିବ, ସେଇଭଳି ଧନକୁ ସେ ଘାସ ସମାନ ମାନନ୍ତି। ମାନେ ସେ ଧନ ଆପଣ ଆପଣଙ୍କ ଆବଶ୍ୟକ, କିନ୍ତୁ ସେ ତାଙ୍କର ଆବଶ୍ୟକ ନାହିଁ, କାହିଁକିନା ସେମାନେ ଜଙ୍ଗଲରେ ରୁହନ୍ତି, ଭଗବାନଙ୍କ ଆରାଧନା କରନ୍ତି, ଭଗବାନଙ୍କୁ ହିଁ ସେ ନିଜର ସବୁକିଛି ମାନନ୍ତି। କିନ୍ତୁ ଯଦି ତାଙ୍କୁ ଧନ ପ୍ରାପ୍ତ ହୋଇଯାଉଛି, ସାଧାରଣ ବ୍ୟକ୍ତିଟିଏ ଧନ ପାଇଗଲେ ଅହଙ୍କାରୀ ହେଇଯାଏ, ଗର୍ବ ହେଇଯାଏ। ହଁ, ମୁଁ ଏଡ଼େ ବଡ଼ ଧନୀ, ମୋ କଥା ସମସ୍ତେ ମାନିବେ, ମୁଁ ଯାହା ଚାହିଁବି ତାହା କରିପାରିବି, ଏଭଳି ଗୋଟେ ଗର୍ବ ଆସିଯାଏ। କିନ୍ତୁ ଗୋଟେ ସାଧୁ, ଗୋଟେ ଧର୍ମାତ୍ମା ବ୍ୟକ୍ତି ଯଦି ଧନ ପ୍ରାପ୍ତ ହୁଏ, ତେବେ ତା ମସ୍ତକ ଅହଙ୍କାର ନୁହଁ, ନମ୍ରତାରେ ନତମସ୍ତକ ହୋଇଯାଏ। ସେ ଦାନ ପୁଣ୍ୟ କିଭଳି କରିବ ଏଭଳି ଭାବିଥାଏ, କାରଣ ସେ ଜାଣିଛି ଈଶ୍ୱରଙ୍କ ଛଡ଼ା ଏ ଜଗତରେ ଆଉ କୌଣସି ଜିନିଷ ସତ୍ୟ ନାହିଁ। ସବୁ ଜିନିଷ ନିଜେ ମଧ୍ୟ ସ୍ଥାୟୀ ନୁହଁ, ସବୁ ଜିନିଷ ଏ ସଂସାରରେ ହିଁ ରହିଯାଏ। କିନ୍ତୁ ଆମେ ତ ଭଗବାନଙ୍କ ସନ୍ତାନ, ଭଗବାନଙ୍କ ପାଖକୁ ଚାଲିଯିବା। ତେବେ ଏ ଗର୍ବ, ଅହଙ୍କାର, ଏ ଧନ ସମ୍ପତ୍ତି ସବୁ ତ ମାୟା ହିଁ ଅଟେ ନା?